କାଲି ଯେହେତୁ ସାବିତ୍ରୀ ଥିଲା, ଆଇଁଷ ହବାଟା ତ ଆଜି ନିଶ୍ଚିତ ଥିଲା। କାହିଁକି ନା ସାବିତ୍ରୀ ପରଦିନ ଫୁଲ୍ ଆଇଁଷ ବାରି ପଡ଼ିଥିଲା। ଆଉ ଆଇଁଷ ବାରି ପଡ଼ିଥିଲା ମାନେ ଆମର ତ ଖାଇବାଟା ପୁରା ଜମି ଯାଇଥିଲା। ଆଉ କାଲି ଭୋକ ଉପାସରେ ରହିଥିବା ଚେହେରାଟି ସ୍ୱାମୀ ଦେଖିଥିଲେ, ଆଉ ସକାଳୁ ସକାଳୁ ମନ ବୁଝି ଟିକେ ଆଇଁଷ ରଖିଦେଇଥିଲେ। ମୁଁ ଫଟାଫଟ ସେ ମାଛ ଗୁଡ଼ିକୁ ଧୋଇ ଭାଜି ଦେଇଥିଲି, ଆଉ ମସଲା ଟିକେ କଷି ତା ଦେହରେ ପାଣି ଟିକେ ଦେଇଥିଲି। ପାଣି ଫୁଟିଲା ପରେ ଏସବୁ ମାଛକୁ ତା ଦେହରେ ଛାଡ଼ି ଦେଇଥିଲି। ତା ସହିତ 2 ଫଡ଼ା ଆମ୍ବୁଲକୁ ଛାଡ଼ି ଦେଇଥିଲି। ସେ ଭଲ ଭାବରେ ଫୁଟି ଯାଇଥିଲା। ଝୋଳଟି ବହୁତ ବାସ୍ନା ଦେଉଥିଲା, ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ଖାଇଲା ବେଳକୁ ବହୁତ ଟେଷ୍ଟ ବି ଲାଗୁଥିଲା। ଘରର ବଡ଼ମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲୁ, ଆଉ ଶାଶୁ ବୋହୂ 4 ଜଣ ଯାକ ବସି ପଡ଼ିଥିଲୁ ଏକା ସାଙ୍ଗରେ ଖାଇବା ପାଇଁ। ଏ ମାଛ ତରକାରୀ ସହ ତା ସହିତ ରାଇ ଆମ୍ବୁଲର ଝୋଳ ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ରାଇ ଆମ୍ବୁଲର ଝୋଳ ଖାଆନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ମୋ ପରି କେତେ ଜଣ ଓଷାବାସୀ ଦିନ ଆଇଁଷ ଖାଇଲେ ଖୁସି ହୁଅନ୍ତି ସେଇଟା ବି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ନମସ୍କାର।